ଓହୋ, ମାରିଦେଲି, ମାରିଦେଲି, ମାରିଦେଲି। ଓହୋ, ଆଉ ଟିକେ, ଆଉ ଟିକେ ପାଇଁ ଖେଳ ମୁଁ ଜିତି ଯାଇଥାନ୍ତି, ସମସ୍ତଙ୍କୁ ମାରି ଦେଇଥାନ୍ତି। ଆରେ ଚୁପ୍, ବାଗ ଲଗେଇଛି ଏଠି। ଖାଲି ଖେଳ, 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 ଗେମ୍ ଖାଲି ଖେଳ। ସ୍କୁଲର ବହି ଖାତା ଟିକେ ଖୋଲି ପାଠ ପଢିଲେ ହବନି? ଆରେ ବାପା, ଏ ଅଶୁଭ କଥା ଗୁଡା କାଇଁ କହୁଛ? ସକାଳୁ ସକାଳୁ ମୋ ମୁଡ୍ ଅଫ୍ କରିଦଉଛ। ଏ ଚିଣ୍ଟୁ ବାପା, ଚିଣ୍ଟୁ ବାପା, ଚିଣ୍ଟୁ ବାପା। ଆରେ ଚୁପ୍। ତୁମେ ଜାଣିଛ, ଆଜି ମୋ ଭାଇ ଆସୁଛି, ମୋ ଭାଇ ଆସୁଛି, ମୋ ଭାଇ ଆସୁଛି। ଆରେ ଚୁପ୍, ତୋ ଭାଇ ଆସିଲେ କଣ ମୁଁ ତାକୁ ପୂଜା କରିବି? ଭଉଣୀ, ମୁଁ ଆସିଗଲି, ମୁଁ ଆସିଗଲି। ତୁ ଆସିଗଲୁ? ହଁ, ମୁଁ ଆସିଗଲି। ତୁ ଏବେ ଖୁସି ତ? ଚିଣ୍ଟୁର ବାପା, ଦେଖ ଦେଖ, ମୋ ଭାଇ ଆସିଛି। ଆରେ ଚୁପ୍, ସେ ଆସିଲା ତ କଣ ହେଲା? ମୁଁ କଣ ତାର ପୂଜା କରିବି? ଛି, ତୁମକୁ କିଛି କହିବା ହିଁ ବେକାର। ଭିଣେଇ, ତୁମକୁ ନମସ୍କାର। ଏ ମୋ ମାମୁଁ ଆସିଗଲା। ଉ ଉ ଉ ଉ ଉ ଉ, ମୋ ମାମୁଁ ଆସିଗଲା। ଆରେ ଚୁପ୍। ମାମୁଁ, ମାମୁଁ, ଆମ ପାଇଁ କଣ ଆଣିଛ? କଣ ଆଣିଛ? ଦିଅ, ଦିଅ, ଦିଅ। କିନ୍ତୁ ତୁମମାନଙ୍କ ପାଇଁ କିଛି ନା କିଛି ଆଣିବି ଭାବିଥିଲି, ହେଲେ ରାସ୍ତାରେ ଆସୁ ଆସୁ ଭୁଲିଗଲି। ଆରେ ଅଭିନୟ ତ ଭଲସେ କର। ଆଉ ତୋ ପାଖରେ ପଇସା ନଥିଲା ବୋଲି କହ। ଭିକାରୀଟା, ଭିକାରୀଟା ପୁରା। କାମ ଦାମ ତ କିଛି ନାହିଁ, ଖାଲିଟାରେ ଆମ ଘରକୁ ଚାଲି ଆସୁଛୁ ଏଠି ଟିକେ ଖାଇଦେଇ ଯିବୁ ବୋଲି। ଆରେ ଭିଣେଇ, ଏମିତି କଣ କହୁଛ? ମୋ ଭାଇଟା ପରା ତୋ ଭିଣେଇ କଥା କିଛି ଧରନି। ସିଏ ଏମିତିଟା, ଖାଲିଟାରେ ହିଁ ଖାଲି ବକ ବକ ହବ। ହଉ, ମୁଁ ଯାଉଛି, ତୋ ପାଇଁ ଦିଟା ଖାଇବା ବନେଇ ଦିଏ। ହଁ, ଶୀଘ୍ର ଶୀଘ୍ର ଯା। କେତେ ଦିନରୁ ଉପାସରେ ରହିଥିବ ତୋ ଭାଇଟା। ଭିଣେଇ, କଣ ହେଲା? ବା, ତୁମର କଣ ହେଇଛି? ତୁମେ କାହିଁ ଏମିତି କହୁଛ? କଣ ହେଇଛି କେଜାଣି ତାର, ସବୁବେଳେ ମୋ ଭାଇ ପଛରେ ହିଁ ଲାଗିଛି। ମାମୁଁ, ଚାଲ ବଜାର ଯିବା, ବଜାର ହୋଟେଲରେ ଖାଇକି ଆସିବା। ଆଉ ଦୋକାନରୁ ଚକୋଲେଟ, ମିଠା, ଫଳମୂଳ ସବୁ କିଣିକି ଖାଇବା। କିନ୍ତୁ ତୋ ମାମୁଁକୁ ହଇରାଣ କରନି। ମାମୁଁ, ଚାଲୁନ, ଯିବା, ଯିବା, ଶୀଘ୍ର ଶୀଘ୍ର ସବୁ କିଣିକି ଆଣିବା, ବହୁତ କିଣିବା। କହିଲି ନା, ତୋ ମାମୁଁକୁ ହଇରାଣ କରନି। ମାମୁଁ, ଚାଲୁନ ଯିବା, ଚାଲ। ହଁ, ଚାଲ। ଇଏ, ମାମୁଁ ରାଜି ହେଇଗଲା ନା? ବଜାରକୁ ଯିବା, ଚାଲ, ଚାଲ ଶୀଘ୍ର। ଆରେ ଆରେ, ଚିଣ୍ଟୁ, ବବଲୁ। ପିଲାମାନେ, ଆସିଗଲ? କଣ କଣ ନବ, କଣ ନବ କୁହ? ଆମକୁ କ୍ଷୀର ଜୁସ୍ ଗୋଟେ ଦିଅ। କ୍ଷୀର ଜୁସ୍ କେତେ ଟଙ୍କା? ମାତ୍ର 20 ଟଙ୍କା। ମାମୁଁ, ଦଉନ 20 ଟଙ୍କା, ଶୀଘ୍ର ଶୀଘ୍ର ଯିବା। ଆରେ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ପଇସା ଶୀଘ୍ର ଦଉନ କାହିଁକି? ଆରେ ଚିଣ୍ଟୁ, ମୁଁ ପଇସା ଆଣିବାକୁ ଭୁଲି ଯାଇଛି। ପଇସା ଆଣିବାକୁ ତ ଭୁଲି ଯାଇଛି, ଏବେ କଣ କରିପାରିବି? ଆଚ୍ଛା, ତୁମେ ପଇସା ଆଣିବାକୁ ଭୁଲିଗଲ? ଏବେ ମୁଁ କ୍ଷୀର ଜୁସ୍ କେମିତି ପିଇବି? ହେ ଦୋକାନୀ ଭାଇ, ମାମୁଁ ମୋର କାଲିକି ପଇସା ଦେଇଦେବେ ନା କଣ କହୁଛ ମାମୁଁ? ହଁ, ଦୋକାନୀ ଭାଇ, ତୁମେ କାଲିକି ପଇସା ନେଇଯିବ। ଦେଇଦିଅ ତାକୁ, କ୍ଷୀର ଜୁସ୍ ଦେଇଦିଅ। ଆରେ ଯା, ଆଗେ ପଇସା ନେବି, ତାପରେ କ୍ଷୀର ଜୁସ୍ ଦେବି। ମୁଁ ବାକିରେ କିଛି ଜିନିଷ ଦିଏନି। ଯାଅ ଯାଅ, ପଳାଅ ଏଠୁ। ଦୋକାନୀ ଭାଇ, ଦେଇ ଦଉନ ଟିକେ, ମତେ ବହୁତ ପିଇବାକୁ ଇଚ୍ଛା ହଉଛି କ୍ଷୀର ଜୁସ୍। ଆମ୍, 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 ଆମ୍। ଆରେ ପଳଉଛ ନା? ଇଆଡୁ ସିଆଡୁ ଚାଲି ଆସୁଛନ୍ତି ଏ ଦୋକାନକୁ ଭିକ ମାଗିବାକୁ, ଭିକାରୀ ଗୁଡାକ ସବୁ। ଆରେ ଦୋକାନୀ ଭାଇ, ଆଶ୍ଚର୍ଯ୍ୟ କଥା, ତୁମେ କେମିତି ଜାଣିଲ ମୁଁ ଭିକାରୀ ବୋଲି? ଆଇଁ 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 ଆଇଁ। ମାମୁଁ, ତୁମେ କଣ ସତରେ ଭିକ ମାଗୁଛ? ହଁ, ମୁଁ ହଉଛି ଭିକାରୀ। କଣ କରିବି, କିଛି କାମ ଧନ୍ଦା ତ ନାହିଁ। ସତରେ ତୁମେ ଭିକାରୀ? ଭିକ ମାଗିକି ଟିକେ ଦେଖାଅ ତ। ହଉ ହଉ। ଉଁ, ଉଁ, ଉଁ। ମୁଁ କିଛି ଦିନ ହେଲା ଟିକେ ବି ଖାଇନି, ଭୋକ ଉପାସରେ ଅଛି। ମୋ ସ୍ତ୍ରୀ ଘରେ ବହୁତ ରୋଗରେ ପଡିଛି। କିଛି ଖାଇବାକୁ ଦେଇଦିଅ ଦୋକାନୀ ବାବୁ, ମୋର ବହୁତ ମଙ୍ଗଳ ହବ। ଭଗବାନ ତୁମକୁ ବହୁତ ଉପରକୁ ନେବେ। ଆରେ ଚୁପ୍, ଏଠି କଣ ଯାତ୍ରା ଚାଲିଛି? ଅଭିନୟ କରୁଛୁ? ବାପା, ବାପା, ବାପା। କଣ ହେଲା ବର୍ଷା, କାହିଁକି ଆସିଲୁ? ବାପା, ଆମ ଘରେ ଗ୍ୟାସ୍ ସରିଯାଇଛି। ମା କହୁଥିଲା ତୁମେ ପରା ଗ୍ୟାସ୍ ଟାକୁ ଦେଇକି ଆସିବ। ଗ୍ୟାସ୍ ଟାଙ୍କି ତ ଫୁଲ ହେଇକି ଅଛି, ହେଲେ ମୁଁ କେମିତି ନେବି? ଦୋକାନ ଖୋଲା ଅଛି। ଯା ଯା, ମୁଁ କିଛି ସମୟ ପରେ ଯାଉଛି ଗ୍ୟାସ୍ ନେଇକି। ଦୋକାନ ଭାଇ, ମତେ କ୍ଷୀର ଜୁସ୍ ଟା ଆଗେ ଦେଇଦିଅ, ତାପରେ ଦୋକାନ ବନ୍ଦ କରିକି ଯିବ। ଆଉ ଯଦି କହିବ, ଗ୍ୟାସ୍ ଟାଙ୍କିଟା ମୁଁ ନେଇଯିବି, ତା ବଦଳରେ ମତେ କ୍ଷୀର ଜୁସ୍ ଦବ। ଆରେ ହେଇ ପୋଲିଓ ଛୁଆ, ଯାହା ତ ହେଇଛୁ, ଗ୍ୟାସ୍ ଟାଙ୍କି ଟେକିବୁ ନା ତତେ ଗ୍ୟାସ୍ ଟାଙ୍କି ନେଇକି ଯିବ? ଦୋକାନୀ ଭାଇ, ମୁଁ କଣ ସେଇଟା କହୁଥିଲି? ମୁଁ କହୁଥିଲି ମୋ ମାମୁଁ ନେଇକି ଯିବ। ତୁମେ କାହିଁ ଦୋକାନଟାକୁ ଖାଲିଟାରେ ବନ୍ଦ କରିବ? ମୋ ମାମୁଁକୁ ଗ୍ୟାସ୍ ଟାଙ୍କି ଦେଇଦିଅ, ସିଏ ନେଇକି ଯିବ। ତା ବଦଳରେ ମତେ କ୍ଷୀର ଜୁସ୍ ଟା ଦେଇଦବ। ମାମୁଁ, ତୁମେ ଗ୍ୟାସ୍ ଟାଙ୍କିଟାକୁ ସିଧା ଆମ ଘରକୁ ନେଇଯିବ, ହେଲା? ଆରେ କଣ ସେଠି ଫୁସୁରୁ ଫାସର ହଉଛ? ମାମୁଁ, ନେଇଯିବ ନା? ନେଇଯାଅ। ହଁ, ମୁଁ ନେଇପାରିବି ତୁମ ଘର ପର୍ଯ୍ୟନ୍ତ। ତା ବଦଳରେ ମୋ ଭଣଜାକୁ କ୍ଷୀର ଜୁସ୍ ପିଇବାକୁ ଦେଇଦବ ନା? ଯାଅ, ସେ କଡ଼ରେ ଗ୍ୟାସ୍ ଟାଙ୍କି ଅଛି, ତାକୁ ନେଇକି ଆମ ଘରେ ଛାଡ଼ି ଦେଇ ଆସ। ହଁ, ଆରେ ବର୍ଷା, ତୁ ତା ପଛରେ ପଛରେ ଯା। ସିଏ ଆମ ଘର ତ ଦେଖିନି, କୁଆଡ଼େ ନେଇଯିବ ଯେ? ହଁ ବାପା। ବାପା, ସିଏ ନେଇ କୁଆଡେ ପଳେଇଗଲା, ମୁଁ ତାର ଦେଖା ପାଇଲିନି। ଅରେ ହୋଇ ବାଳୁଙ୍ଗା ଟୁକା, ତୋ ମାମୁଁ କୁଆଡ଼େ ନେଇଗଲା କିରେ ଗ୍ୟାସ୍ ଟାଙ୍କି? ମୋ ମାମୁଁ ଗ୍ୟାସ୍ ଟାଙ୍କିଟାକୁ ଆମ ଘରକୁ ନେଇଯାଇଛି। ଆଚ୍ଛା, ଏମିତି କଥା। ତୁମ ଘରଟା କୋଉଠି? ମାମୁଁ ଯୋଉଠିକୁ ଗ୍ୟାସ୍ ଟାଙ୍କି ନେଇକି ଗଲେ, ସେଇଠି ହଉଛି ଆମ ଘର। ହଁ, ଗ୍ୟାସ୍ ଟାଙ୍କି କୋଉଠିକୁ ନେଲେ? ଆମ ଘରକୁ। ତୁମ ଘର କୋଉଠି? ମୋ ମାମୁଁ ଯୋଉଠିକି ଗ୍ୟାସ୍ ଟାଙ୍କି ନେଇ ଗଲେ। ଆহ! ଏଇଠି କମେଡି କରୁଛୁ ନାଇଁ? ଆଉ ଦରକାର ମାଡ଼? ନା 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 ନା। ଏବେ ତାହେଲେ କହ, ଗ୍ୟାସ୍ ଟାଙ୍କି କେମିତି ଆଣିବା? ମୁଁ କହିଦେବି ମୋ ମାମୁଁକୁ, ସିଏ ନେଇକି ଆସିବେ। ମୁଁ ଡାକି ଆଣୁଛୁ, ଡାକି ଆଣୁଛୁ। ଆରେ ବର୍ଷା, ଦେଖେ ସେମାନେ କିଆଡ଼େ ଚାଲିଗଲେ। ବାପା, ସେମାନେ ପଳେଇ ଗଲେ ସବୁ ନେଇକି। ଈଶ୍ୱରାରେ, ମତେ ଆଜି ଠକେଇ ଦେଇକି ଗଲେ।